রাধিকা লুচি লুচি একান্তরে চিঠি লেখুছি কাহ্না ভুলি যা কাহ্না নেহুরা হেউছি টিকে ভাবুছি টিকে লেখুছি টিকে ভাবুছি টিকে লেখুছি চিঠি লেখি সারি চিঠি চিরি দেউছি রাধিকা লুচি লুচি একান্তরে চিঠি লেখুছি কাহ্না ভুলি যা কাহ্না নেহুরা হেউছি। রইଥ ঠিক গাইলে ভাই? ହଁ ଠିକ ହେଇଛି। ସତରେ ଠିକ ଗାଇଲେ? ହେଁ ମତେ କଣ ମୋ ସାଙ୍ଗରେ ଖେଳୁଛୁ? କାହିଁକି ମତେ ଡରଉଛୁ? ସାର୍ ଦି ଜଣ ଶତ୍ରୁଙ୍କ ସାଙ୍ଗରେ ବସିଛନ୍ତି ତ ଭାଇ ଟେନସନ ଅଛନ୍ତି ଗାଇଲେ। ନାଇଁ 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 ସେ ମିତ୍ର ହେଇସାରିଲେଣି। ମୁଁ ବା ତାଙ୍କ ଘରକୁ ଡାକିଛି ଖାଇବାକୁ ଡିନର। ଆଚ୍ଛା ଡିନର ଡାକିଛ ଖାଇବାକୁ ଡିନର କିନ୍ତୁ ଏଠି ବସେଇବା ଲୋକକୁ ତ କିଛି ନିମନ୍ତ୍ରଣ ଦେଲନି। ହଁ ଆପଣ ବି ସେଦିନ ଯିବେ। ମୁଁ କହିଲା ପରେ ମାନେ ମାଗି ଉଳିକି ଯାଚି କଲ୍ୟାଣ ଏବେ ଆଜ୍ଞା ନିମନ୍ତ୍ରଣ କରିବି ସପରିବାରେ ଯାଇ ପଦାର୍ପଣ କରିବେ ମୋ ବାସଗୃହରେ। ସବାନ୍ଧବ ନୁହେଁ ତ? ସପରିବାରେ ସବାନ୍ଧବ ହେଲେ ପୁରା ଗାଁ ନାଇଁ ନାଇଁ ସବାନ୍ଧବ ନୁହଁ। ନାଇଁ